ଭଙ୍ଗା ଚାଳିଆରେ ଜନପ୍ରତିନିଧି ଦାରିଦ୍ର୍ୟର କଷାଘାତରେ ପେଶି ହେଉଛନ୍ତି ପଞ୍ଚାୟତ ସମିତି ଅଧ୍ୟକ୍ଷା। ରାଜନୈତିକ ପଦବୀରେ ଥାଇ ବି ଉଠାଇ ନାହାନ୍ତି ଫାଇଦା। ରାଜନୈତିକ ପଦପଦବୀରେ ଥିବା ଲୋକମାନେ ଗରିବ ଅସହାୟଙ୍କ ଟଙ୍କାକୁ ଲୁଟ୍ କରି କୋଠା ଉପରେ କୋଠା କରୁଥିବା ବେଳେ ଉଦାହରଣ ପାଲଟିଛନ୍ତି ଯାଜପୁର ଜିଲ୍ଲା କୋରେଇ ପଞ୍ଚାୟତ ସମିତିର ଅଧ୍ୟକ୍ଷା ମାଳତୀ ଟୁଡୁ। ଏ ହେଉଛି ମାଳତୀଙ୍କର ଭଙ୍ଗା ଦତରା କୁଡ଼ିଆ, ଯେଉଁଠି ଜୀବନ ବିତାନ୍ତି ସ୍ୱାମୀ ଆଉ ଦୁଇ ପୁଅଙ୍କ ସହ ମାଳତୀ। ସ୍ୱାମୀ ଦିନ ମଜୁରିଆ ହୋଇଥିବା ବେଳେ ଦୁଇ ପୁଅ ପାଠ ପଢ଼ୁଛନ୍ତି। ସ୍ୱାମୀଙ୍କ ରୋଜଗାର ସହିତ ଅଧ୍ୟକ୍ଷା ପଦ ପାଇଁ ମିଳୁଥିବା ମାସିକ 1500 ଟଙ୍କାରେ ପରିବାର ଚଳେ ଓ ପିଲାମାନେ ପାଠ ପଢ଼ନ୍ତି। ଏଭଳି ସ୍ଥିତିରେ ଘର କରିବା ପାଇଁ ଅସମର୍ଥ ମାଳତୀ, ଫଳରେ ଚାରି ପ୍ରାଣୀଙ୍କ ଦିନ କଟୁଛି ଏହି ଭଙ୍ଗା ଦଦରା କୁଡ଼ିଆରେ। ମାନେ ଆମେ 4 ବର୍ଷ ହେଲା ମୁଁ କୋରେଇ ବ୍ଲକର ଚେୟାରମ୍ୟାନ୍ ହେଇକି ଯଦି ଘରଟେ ନ ପାଇମୁ ଏମିତି ଭଙ୍ଗା କୁଡ଼ିଆରେ ରହିମୁ, ଆମ ପରିସ୍ଥିତି କ'ଣ, କେଉଁଠି ରହିମୁ? ଆମେ ତ 4 ବର୍ଷ ହେଲା ଲୋକଙ୍କର ସେବାରେ ହିଁ ରହିଛୁ। ବର୍ତ୍ତମାନ ଆମେ ଚାହୁଁଛୁ, ଏ ଯେଉଁ ଅମ୍ଫାନ ବାତ୍ୟାରେ ଆମ ଘରଟି ଭାଙ୍ଗିଯାଇଛି, ଆମେ ପ୍ରଶାସନିକୁ ଆମେ ଦାବି କରୁଛୁ ଯେ କିନ୍ତୁ ଆମ ପକ୍କା ଘରଟିଏ ଆମକୁ ମିଳିଲେ ଆମେ ଉପକୃତ ହେଇଯାଆନ୍ତୁ। ଅଧ୍ୟକ୍ଷା ମହୋଦୟ ଆମର ଏଠି କୋରେଇ ବ୍ଲକରେ ପ୍ରତିଷ୍ଠିତ ହୋଇଛନ୍ତି, ସେ ଜଣେ ଆଦିବାସୀ ମହିଳା। ଯେହେତୁ ସେ ଗୋଟେ ଆଦିବାସୀ ମହିଳା, ତେଣୁ ପ୍ରଶାସନ ତାକୁ ଅଣଦେଖା କରୁଛନ୍ତି ଏବଂ ସେ ଜଣେ ଜନପ୍ରତିନିଧିମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ନିଜେ ବୁଝିଛନ୍ତି। ଜଣେ ଆଦିବାସୀ ମହିଳା ହେଲେ ବି ମଧ୍ୟ ସେ ଲୋକମାନଙ୍କର ହିତ ପାଇଁ 4 ବର୍ଷ ହେଲା ସଚ୍ଚୋଟ ତାର ପରିଚୟ ଦେଇ କୌଣସି ଦୁର୍ନୀତିକୁ ପ୍ରଶ୍ରୟ ଦେଇନାହାନ୍ତି। ଆପଣ ଦେଖିଛନ୍ତି ତାଙ୍କର ଯେଉଁଭଳିଆ ଘର, ଯେଉଁଭଳିଆ ପରିସ୍ଥିତି, ସେ ପରିସ୍ଥିତିକି ସେ ସାମ୍ନା କରି 4 ବର୍ଷ ହେଲା ନିଜର ଦକ୍ଷତା ପାରଦର୍ଶିତା ଦେଖାଇ କୌଣସି ଘର ପାଇଁ ନିବେଦନ କରିନାହାନ୍ତି। ତାଙ୍କ ସ୍ୱାମୀ ପୂର୍ଣ୍ଣ ମାରାଣ୍ଡି ନାମରେ SSC ତାଲିକାରେ ଅନ୍ତର୍ଭୁକ୍ତ ଥିଲେ ମଧ୍ୟ ସେ କୌଣସି ଦିନ ବିନତି କରିନାହାନ୍ତି ଯେ ମୋତେ ଆଗେ ଘର ଦିଅନ୍ତୁ ବୋଲି। ଆମ ପଡ଼ୋଶୀ ବ୍ଲକର ଘସିପୁରାର ଅଧ୍ୟକ୍ଷ ଜଣେ କୋଟିପତି ହେଇଥିବା ବେଳେ ଆମ କୋରେଇ ବ୍ଲକର ତା ହେଉଛି ତାର ଅନ୍ୟତମ ଜଣେ ପୁରା ଚାଳ ଘରେ ରହୁଛି, ଚାଳ ଘର ନୁହେଁ ତ ପଲିଥିନ୍ ଟାଙ୍ଗିକି ରହୁଛି, ତେଣୁ ଏହାର ଉଦାହରଣ ତ ନିଶ୍ଚିତ। 2017 ମସିହାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କୋରେଇ ବ୍ଲକ ଅମୃତିଆ ପଞ୍ଚାୟତରୁ ଶ୍ରୀମତୀ ଟୁଡୁ ସମିତି ସଭ୍ୟା ଭାବରେ ନିର୍ବାଚିତ ହୋଇଥିଲେ। ସେତେବେଳେ ଏହି ପଞ୍ଚାୟତ ସମିତି ଅଧ୍ୟକ୍ଷା ପଦଟି ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ଥିବାବେଳେ ଶ୍ରୀମତୀ ଟୁଡୁ ଏହି ପଦ ପାଇଁ ଦାବିଦାର ହୋଇଥିଲେ। ପରିବାର ପ୍ରତିପୋଷଣ ପାଇଁ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ପରଘରେ ମୂଲ ଲାଗନ୍ତି, ଏହାସହ ପରିବାରଟି ଏକ ଭଙ୍ଗା ଚାଳିଆ ଘରେ ଦିନ କାଟୁଥିଲେ ମଧ୍ୟ କେବେ କୌଣସି ସରକାରୀ ସହାୟତା ପାଇବାକୁ ମନ ବଳାଇ ନାହାନ୍ତି। SCCC ତାଲିକାରେ ନା ଥିଲେ ମଧ୍ୟ ମାଳତୀଙ୍କ ପରିବାରକୁ ଏଯାଏଁ ଆବାସ ଯୋଜନାରେ ଘର ଖଣ୍ଡେ ବି ମିଳିପାରିନି। କିନ୍ତୁ ବିଡ଼ମ୍ବନାର କଥା ଯେ ଏକଥା ପ୍ରଶାସନର ନଜରରେ ପଡ଼ିନି। ସ୍ଥାନୀୟ ବିଡ଼ିଓ ଘଟଣା ସମ୍ପର୍କରେ ଜାଣିଥିଲେ ମଧ୍ୟ ଫଳଶୂନ। ସରକାରୀ ସହାୟତା କହିଲେ କେବଳ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳିଥିବା ରାସନ କାର୍ଡ, ତେବେ ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି ବିଡ଼ିଓ କହିଛନ୍ତି। ବ୍ଲକ ଅଧ୍ୟକ୍ଷ ଯେଉଁ ଚେୟାରମ୍ୟାନ୍ ମହାଶୟ ଅଛନ୍ତି, ସିଏ ବହୁତ ଦୁଃଖ କଷ୍ଟରେ ରହୁଛନ୍ତି। ଆମେ ପିଲାବେଳୁ ତାଙ୍କୁ ଦେଖି ଆସୁଛୁ, ବହୁତ ସେମାନେ ଅନ୍ୟର ଦୁଃଖରେ ସୁଖରେ ସବୁଥିରେ ସାହା ହେଉଛନ୍ତି, କିନ୍ତୁ ଆଜି ତାଙ୍କର ଏଇଭଳି ଅବସ୍ଥା, ସେମାନେ ମୁଣ୍ଡ ଗେଞ୍ଜିବାକୁ ଜାଗା ନାହିଁ, ପର ଗୁହାଳରେ ମାନେ ଛପର ତଳେ ରହୁଛନ୍ତି, ଯେହେତୁ ତାଙ୍କର ଛପର ବି ଉଡ଼ିଯାଇଛି, ବର୍ଷା ହେଲେ ପାଣି ଖରା ସବୁଥିରେ ସହୁଛନ୍ତି, ଆଉ ସେ ତାଙ୍କ ସ୍ୱାମୀ ବି ଜଣେ ଦିନ ମଜୁରିଆ ଲୋକ, ସେମାନେ ଖଟିଲେ ଖାଉଛନ୍ତି। ମୋ ପାଖକୁ ଆସିଛି ତ ଆମେ ଇନକ୍ୱାରି, ଫୁଲ୍ ଫ୍ଲେଜେଡ୍ ଇନକ୍ୱାରି ଆମେ କରିବୁ। ଏଇ ଗୋଟେ ଦୁଇ ଦିନ ଭିତରେ ସେ ଇନକ୍ୱାରିଟା ହେଇଗଲା ପରେ ଆମେ ମିଡ଼ିଆକୁ ହଉ କି ପ୍ରଶାସନକୁ ହଉ ଆମେ ଦେବୁ ଇନଫର୍ମେସନ୍। ବେବି ତାଙ୍କର ନାଁଟି ମାନେ ଫାଇନ୍ସ ପ୍ଲେସ୍, ତ ଆମେ ଇନକ୍ୱାରି କରିସାରିଲା ପରେ ହିଁ ଯାଇକିନା କିଛି ଗୋଟେ ଫାଇନାଲ୍ ଷ୍ଟେଟମେଣ୍ଟକୁ ଆସିପାରିବୁ। ତ ଇନକ୍ୱାରି ଏବେ ଗୋଟେ ଦୁଇ ଦିନ ଭିତରେ ହେଇଯିବ, ହେଇସାରିଲା ପରେ ହିଁ ଯାଇକିନା ମୁଁ କିଛି ଇନଫର୍ମେସନ୍ ଆପଣମାନଙ୍କୁ ରିଭିଲ୍ କରିପାରିବି। ରାଜନୀତି ଏବେ ଅନେକ ଲୋକଙ୍କ ପାଇଁ ଅର୍ଥ ଉପାର୍ଜନର ମାଧ୍ୟମ ହୋଇଥିବା ବେଳେ ମାଳତୀ କିନ୍ତୁ କେବେ କ୍ଷମତାର ଅପବ୍ୟବହାର କରି ସରକାରୀ ଯୋଜନାକୁ ନିଜ ସ୍ୱାର୍ଥରେ ଲଗାଇ ନାହାନ୍ତି, ଯାହାକି ଅନ୍ୟ ନିର୍ବାଚିତ ଜନପ୍ରତିନିଧି ବା ବ୍ଲକ ଅଧ୍ୟକ୍ଷମାନଙ୍କ ପାଇଁ ନିଶ୍ଚିତ ରୂପେ ଏକ ବଡ଼ ଉଦାହରଣ ପାଲଟିଛି। ଯାଜପୁର କୋରେଇରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।